ପିଲାମାନଙ୍କର ଯାହା ବି କ୍ୱେଶ୍ଚନ୍ ରହୁଛି କି ସାର୍ ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆମେ ଚେକ୍ କଲୁ ଆମର ଫାର୍ଷ୍ଟ ବା ସେକେଣ୍ଡରେ ଯେଉଁଠି ହେଇଥିଲା ସେଗୁଡ଼ାକ ବର୍ତ୍ତମାନ ନଟ୍ ସିଲେକ୍ଟେଡ଼୍ ଶୋ କରୁଛି, ନଟ୍ ସିଲେକ୍ଟେଡ଼୍ ଦେନ୍ କ୍ଲୋଜ୍ଡ଼୍ ସବୁ, ଠିକ୍ ଅଛି, ଏଇ ଟାଇପ୍ର ଶୋ କରୁଛି, ବା କିଛି ପିଲାଙ୍କର ପୁରା କ୍ଲୋଜ୍ଡ଼୍ ଶୋ କରୁଛି, ତ ସେଇଟା କ'ଣ ରହୁଛି ପ୍ରୋବ୍ଲେମ୍, ସେଇ ରିଗାର୍ଡ଼ିଙ୍ଗ ଡିଟେଲ୍ସ ଆମେ କଥା ହେବା, ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। देखो पिला मैंने तुम्हारो ए टाइप रो रुए साधारणतः नॉट सिलेक्टेड, सिलेक्टेड तापरे क्लोज्ड, ठीक अछि, एवं डायरेक्ट नॉट सिलेक्टेड सब तापरे क्लोज्ड, ତ ଏଇଟା ଅସମ୍ଭବ ଲାଗୁଛି, ବା ତୁମର କୌଣସି ପ୍ରୋବ୍ଲେମ୍ ରହିଥିବ ବା ସର୍ଭର ଇସ୍ୟୁ ପାଇଁ ସେଇଟା ଶୋ କରିଥାଇପାରେ ମେ ବି ମୋ ହିସାବରେ, କାହିଁକିନା ଯେଉଁ ପିଲାମାନେ ସ୍ଲାଇଡ଼୍ କରିଛ ଫାର୍ଷ୍ଟ କିମ୍ବା ସେକେଣ୍ଡରେ ସେମାନଙ୍କର ତ ଏମିତି ଗୋଟେ ଗୋଟେ ପିଲାଙ୍କର ଶୋ କରୁଛି ସ୍ଲାଇଡ଼୍ ଇନ୍ ଫାର୍ଷ୍ଟ, ସ୍ଲାଇଡ଼୍ ଇନ୍ ସେକେଣ୍ଡ ଶୋ କରୁଛି, କିନ୍ତୁ ଗୋଟେ ଗୋଟେ ପିଲାଙ୍କର କ'ଣ ହେଉଛି ନା ଟୋଟାଲି ନଟ୍ ସିଲେକ୍ଟେଡ଼୍ ଶୋ କରୁଛି, ଉପରଗୁଡ଼ା ଟୋଟାଲି କ୍ଲୋଜ୍ ଶୋ କରୁଛି, ଠିକ୍ ଅଛି, ଆଉ ଗୋଟେ ଗୋଟେ ପିଲାଙ୍କର ଟୋଟାଲି ଫର୍ମ ଯେଉଁମାନେ ୱିଡ୍ର କରିଦେଇଛନ୍ତି ଭୁଲ୍ରେ ସେମାନଙ୍କର ସବୁ କ୍ଲୋଜ୍ ହୋଇଯାଇଛି, ମାନେ ତାମାନେ ତାଙ୍କୁ ଆଡ଼ମିସନ୍ ପ୍ରୋସେସ୍ରୁ ଆଉଟ୍ କରିଦେଲେ ପ୍ରାୟ, ଠିକ୍ ଅଛି, ଆଉ ଯେଉଁ ପିଲାମାନେ ଦୁଇ ତିନି ଥର ଥରେ ଦୁଇ ଥର ତୁମର ସିଲେକ୍ସନ୍ ହେଇକି ଆଡ଼ମିସନ୍ କଲେନି, ଫ୍ରିଜ୍ କରିକି ସ୍ଲାଇଡ଼୍ କରିକି ୱେଟ୍ କଲେ ପେମେଣ୍ଟ କରିକି, ସେମାନଙ୍କ ଟିକେ ଏଇ ଟାଇପ୍ର ଶୋ କରୁଛି ପୁରା ନଟ୍ ସିଲେକ୍ଟେଡ଼୍, ପୁରା କ୍ଲୋଜ୍, ଅଧା ତୁମର ରହୁଛି ସପୋଜ୍ ଫାର୍ଷ୍ଟ ଦୁଇ ତିନିଟା ଅପ୍ସନ୍ ନଟ୍ ସିଲେକ୍ଟେଡ଼୍, ତା'ପରେ କ୍ଲୋଜ୍ ଶୋ କରୁଛି, ଏବଂ ଯେଉଁଠି ବି ହେଇଥିଲା ସେଠି ଆଉ ସେ ସିଲେକ୍ଟେଡ଼୍ ଶୋ କରୁନି, ତ ସେ କେସ୍ ଗୁଡ଼ାକ ତୁମେ ୱେଟ୍ କର ସନ୍ଧ୍ୟା ଯାଏ, ଦେଖ କ'ଣ ହେଉଛି, ଅପଡ଼େଟ୍ ପ୍ରାୟତଃ ହେଇଯାଇପାରେ, ଗୋଟେ ଗୋଟେ ପିଲାଙ୍କର ହେଇଯାଉଛି ତ ଯାହାର ବି ହେଉନି, ତ ୱେଟ୍ କର, ଆଉ ଯଦି ନ ହେଉଛି ପରବର୍ତ୍ତୀ ସମୟରେ ତୁମେ କଣ୍ଟାକ୍ଟ କରିବ ଅଫିସ୍, ଠିକ୍ ଅଛି, ଏଇଟା ରହୁଛି କିଛି ଇନଫର୍ମେସନ୍, ବର୍ତ୍ତମାନ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଯେଉଁମାନେ ବ୍ୟସ୍ତ ହେଉଛ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏଇଟା ରହିଥିଲା ଇନଫର୍ମେସନ୍, ଲଗ୍ଇନ୍ କରିକି ବାରମ୍ବାର ଚେକ୍ କରିଥାଉ, ତା'ପରେ ଯାହା ଆସିବ ଅପଡ଼େଟ୍ ଜଣାପଡ଼ିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଜୟ ଜଗନ୍ନାଥ।